ଆଜ୍ଞା, ଆଜି ଆସନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବା ଜରାସନ୍ଧର ତୃତୀୟ ଦ୍ୱାରରେ ଥିବା ଦ୍ୱାରୀ ଗଧର ଜନ୍ମ ବିବରଣୀ ବିଷୟରେ। ଆଜ୍ଞା, ବୃଦ୍ଧଶ୍ରବା ଗନ୍ଧର୍ବ ଓ କାମସେନା ଅପ୍ସରୀର ନୃତ୍ୟରେ ମୁଗ୍ଧ ହୋଇ ଇନ୍ଦ୍ରଦେବ ବହୁ ଧନ ରତ୍ନାଦି ଦେଲା ପରେ ବୃଦ୍ଧଶ୍ରବାକୁ କହିଲେ, ଆଜ ରାତ୍ରରେ ତୁମ୍ଭେ କାମସେନାକୁ ଧରି ମୋ ପୁରକୁ ଆସ। ରାତ୍ର କାଳେ ସେ ଦୁହେଁ ଆସୁଥିବା ସମୟରେ ବୃଦ୍ଧଶ୍ରବା ଗନ୍ଧର୍ବ କାମସେନା ଅପ୍ସରୀକୁ ପ୍ରୀତି ମାଗିବାରୁ ଦୁହିଁଙ୍କ ସମ୍ମତିରେ ବେନିଙ୍କର ମିଳନ ହେଲା। ପରେ ଅପ୍ସରୀକୁ ଆଣି ଇନ୍ଦ୍ରଙ୍କ ପାଖରେ ଛାଡ଼ିଲେ ବୃଦ୍ଧଶ୍ରବା ଗନ୍ଧର୍ବ। ରମଣୀର ଅଶକତ ଶରୀର ଦେଖି ଇନ୍ଦ୍ର ପଚାରିଲେ, କାହା ସହ ଆଜି ମିଳନ ହୋଇଛୁ? ଅପ୍ସରୀ ମୌନ ହେବାରୁ ଇନ୍ଦ୍ର ଅଭିଶାପ ଦେବାକୁ କହନ୍ତେ ଯୁବତୀ ଭୟଭୀତ ହୋଇ ସତ୍ୟ କଥା ପରିପ୍ରକାଶ କରିବାରୁ ଇନ୍ଦ୍ର କୋପମୂର୍ତ୍ତି ହୋଇ ଗନ୍ଧର୍ବକୁ ଅଭିଶାପ ଦେଲେ ଯେ ତୁ ଗୁରୁପତ୍ନୀ ହରଣ କଲୁ, ଏଣୁ ସଂସାରରେ ଗଧ ହୋଇ ଜନ୍ମ ନିଅ। ଗନ୍ଧର୍ବ ମୁକ୍ତିର କାରଣ ପୁଛନ୍ତେ ଇନ୍ଦ୍ର କହିଲେ, ତୁ ଜରାସନ୍ଧର ଦ୍ୱାରୀ ହିସାବରେ ଥିବୁ। ଶତ୍ରୁ ଆଗମନରେ ଉଚ୍ଚସ୍ୱରରେ ବୋବାଳି ଛାଡ଼ିବୁ। ଶତ୍ରୁ ଆଗମନ ଭାବି ଜରାସନ୍ଧ ସତର୍କ ହେବ। ସାର୍ବଜନୀନ ତଥା ସଂସାରର ମଙ୍ଗଳ ପାଇଁ କୃଷ୍ଣ ଯେତେବେଳେ ତୋର ପାଦ ଧରିବେ, ତୋର ମୃତ୍ୟୁ ହେବ ଓ ତୁ ମୁକ୍ତି ପାଇ ସ୍ୱର୍ଗପୁରକୁ ଫେରି ଆସିବୁ। ଆଜ୍ଞା, ଏହା ହେଉଛି ମହାଭାରତର ଏକ ସୁନ୍ଦର କାହାଣୀ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସେୟାର କରିବାକୁ ଭୁଲନ୍ତୁ ନାହିଁ।